ଆରେ ଇଏ କଣ ଭାବିଲି ସାହାଯ୍ୟ କରିଦେବି। ଏଥିରେ ଦିଦି ଦାଗ ଏହି ଜିଦି ଦାଗ ପାଇଁ ନିଜର ସର୍ଫ ଏକ୍ସେଲ ଅଛି ନା। ତେଉଡେ କଣ ହବ ସେ? ଚାଲନ୍ତୁ ଆଣ୍ଟି, କହିବା ଆଉ କରିବା ଭିତରେ ବହୁତ ମୁଁ ଜାଣିଛି ଆପଣ କେବେ ବି କରିପାରିବେ, ଆଉ ଏକଥା ବି ଜାଣିଛି ଆପଣ ମତେ କେବେ ବି ଧରା ପକେଇବେନି। ଆଉ ଆପଣ ଯଦି ମତେ ଧରା ପକେଇବାକୁ ଚାହୁଁନାହାନ୍ତି ତାହେଲେ ଆପଣ ମୋ କଥା ମାନି ମୋ କାମ କରିବା ପାଇଁ ବାଧ୍ୟ। ଠିକ ଅଛି, ଆପଣ ଏବେ ଯାଆନ୍ତୁ, ମୁଁ ବହୁତ ଟାୟାର୍ଡ ଅଛି, ରେଷ୍ଟ ନେବି। ଏ ବାଜେ ବକୁଆ ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ଯାଆନ୍ତୁ। ସେଇଟା ଦେଖୁ ମୁଁ ସତ କହିଦେବି, କିନ୍ତୁ ଯଦି ମୁଁ ଏମାନଙ୍କୁ ସତ କହିବି ତାହେଲେ ତ ବହୁତ ଅସୁବିଧା ହେଇଯିବ। ମତେ ସବୁ କଥାକୁ ସାମ୍ନା କରିବାକୁ ପଡ଼ିବ। ଚାରୁ, ତମ ମୁହଁ ଆଉ ଆଖି କହୁଛି ତମେ ନିଶ୍ଚୟ କୌଣସି କଥା ଲୁଚଉଛ। ଘଟି ଚାଲିଛି, ଆଉ ତମେ ଯଦି ଆଗ ଭଳିଆ କଥା ସବୁ ଲୁଚେଇବ ତାହେଲେ ଚାରୁ କୁହ। ତମେ ସମସ୍ତେ ସବୁ କଥା ପାଇଁ ମତେ କଣ ପାଇଁ ଏତେ ସନ୍ଦେହ କରୁଛ? ଆଉ ସବୁ ଯାଇଥିଲି, ବାହାରେ ବହୁତ ଜୋରେ ବର୍ଷା ହଉଛି, ଗୋଟେ ଜାଗାରେ ପାଣି। ଅରବିନ୍ଦ ଭାଇ, ତମ ନାତୁଣୀ ନ କହିଥିଲେ ମୁଁ ତ ଏତିକି ଛତୁ ପକଡ଼ା ହେଇଗଲା, ଆଉ ସେତିକି ସତ କାଲି ଦେବି।
वाह ये साड़ी तो बहुत सुंदर हुई सुने ना ये साड़ी तुम